ରାଉରକେଲାରେ ସରୁନି ସ୍ୱେରେଜ କାମ। ଦୁର୍ଦ୍ଦଶା ଭୋଗୁଛନ୍ତି ସହରବାସୀ। ସହରର ବିଭିନ୍ନ ସ୍ଥାନରେ ଖୋଳା ହୋଇ ପଡିଛି ରାସ୍ତାଘାଟ। ପ୍ରତ୍ୟେକ ଦିନ ଘଟୁଛି ଦୁର୍ଘଟଣା। ବନ୍ଦ ରହିଛି କାମ ଆଉ ନିରବ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଯାହାକୁ ନେଇ କଂଗ୍ରେସର ପ୍ରତିବାଦ। ଆମେ ଆଗରୁ 8ଟା ଏଫଆଇଆର ଦେଇଥିଲେ, 2ଟା ଇନକ୍ୱାରି ଚାଲିଛି। ଆମ ଛେନ୍ ସେନାଲ ପାର୍କ ଆଉ ସିଭିଲ ସପ୍ଲାଇସର ଇନକ୍ୱାରି ଚାଲିଛି। ଏଇଟା ନୂଆକରି ଆମେ ଦେଉଛୁ, ଏଇଟା ନବମ ଏଫଆଇଆର। ଆମେ କହିବା ଲାଗି ଚାହୁଁ ଯେ 2020 ମସିହାରେ ମୁଖ୍ୟମନ୍ତ୍ରୀ ଏ ପ୍ରୋଜେକ୍ଟ ଲୋକାର୍ପିତ କଲେ, ଯେଉଁ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇନାହିଁ ତାକୁ ଲୋକାର୍ପିତ କଲେ କଲେ କେମିତି, ଏଇଟା ବର୍ତ୍ତମାନ ପ୍ରଶ୍ନବାଚୀ। ଏବଂ ବର୍ତ୍ତମାନ ତ ଏଇ କମ୍ପାନୀ 5 ବର୍ଷ ହେଇଗଲା ବିଲକୁଲ କରିପାରିଲାନି, ଏବଂ ଏଇଟା 340 କୋଟି ଟଙ୍କାର ପ୍ରୋଜେକ୍ଟଟା, ରାଉରକେଲା ଡ୍ରିମ୍ ପ୍ରୋଜେକ୍ଟଟା, ଏଇଟା ହେଇପାରୁନି। ଏବଂ ତା ଲାଗି ଆମେ ବାରମ୍ବାର ଯାଉଛୁ ସରେଜ ବୋର୍ଡ ଅଫିସ, ଆମେ ପ୍ରେସ୍ ମିଟ୍ କଲୁ, ସବୁ କଲୁ, ସବୁ ହେଇସାରିଲା ପରେ କିଛି ହେଇପାରିଲାନି। ଆମ ବିଗତ ପ୍ରେସ୍ ମିଟ୍ ଆମେ କହିଥିଲୁ ଆମେ ଯିବା ଭିଜିଲାନ୍ସ ଅଫିସରେ ଏତଲା ଦାୟର କରିବା ଭିଜିଲାନ୍ସ ଅଫିସରେ, ଏବଂ ୟା ପରବର୍ତ୍ତୀ ସମୟରେ ଗୋଟେ PLI ଫାଇଲ୍ ହେବ। କାହିଁକି ରାଉରକେଲା ବାସୀ ପୁରା ହନ୍ତସନ୍ତ ହେଇସାରିଲାଣି ବିଗତ 5 ବର୍ଷ ଧରି, ଯେ ଖରାଦିନ ଯେଉଁ ଭଳିଆ ଭାବେ ରୋଡ଼ ରାସ୍ତା ଏକଦମ ପୁରା ଖାଲଖମାରେ ଭର୍ତ୍ତି ହେଇକି ଅଛି, କେଉଁ ଢାଙ୍କୁଡ଼ି ଉଠିଛି, କେଉଁ ଢାଙ୍କୁଡ଼ି ତଳକୁ ଅଛି, କେଉଁ ଜାଗାରେ କିଏ ପଡ଼ିଲା, ହାତ ଗୋଡ଼ ଭାଙ୍ଗିଲା, ମୁଣ୍ଡ ଫାଟିଲା, ଏଭଳି ଜିନିଷଟା ହେଉଛି। ଏବଂ ଏଇଟା ନିହାତି ଗୋଟେ ନିହାତି ମାନେ କଦର୍ଯ୍ୟ ଭାବରେ କରିଛନ୍ତି। ଏବଂ ଏଇଥିରେ ରୁଲିଂ ପାର୍ଟି ଯିଏ ବିଧାୟକ ଅଛନ୍ତି, ଏଇଟା ଛୋଟ ପ୍ୟାଟି କଣ୍ଟ୍ରାକ୍ଟର ତାଙ୍କୁ ସବୁ ଦେଇସାରିଲା ପରେ, ଅନଭିଜ୍ଞ କଣ୍ଟ୍ରାକ୍ଟରଙ୍କୁ ଦେଇସାରିଲା ପରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ତା ଲାଗି ମୁଖ୍ୟତଃ ଶାରଦା ନାୟକ ଦାୟୀ ଅଛି, କମ୍ପାନୀ ଦାୟୀ ଅଛି, L&T କମ୍ପାନୀ ଏବଂ ସୁରଜ ବୋର୍ଡ଼ ଦାୟୀ ଅଛି। 2017 January 9 ତାରିଖରୁ ସହରରେ 340 କୋଟି ବ୍ୟୟ ଅଟକଳରେ ଆରମ୍ଭ ହେଲା ସ୍ୱେରେଜ କାମ। କାମ ସରିବାର ଶେଷ ତାରିଖ ଥିଲା 2020 January 8 ତାରିଖ। ସମୟ ସରିଛି ସତ, କିନ୍ତୁ ବାକି ରହିଛି 50%ରୁ ଅଧିକ କାମ। ଏପର୍ଯ୍ୟନ୍ତ ଖୋଳା ହୋଇ ପଡ଼ିଛି ରାସ୍ତାଘାଟ। ଧାର୍ଯ୍ୟ ତାରିଖରୁ ଅଧିକ ବର୍ଷେ ବିତିସାରିଲାଣି। କାମର ତଦାରଖ ଦାୟିତ୍ୱ ନେଇଥିବା ଏକ ବିଦେଶୀ କମ୍ପାନୀର ଦେଖା ନାହିଁ। ବିଧାୟକ ଏବଂ ତଥା ଅନ୍ୟ ତୁଙ୍ଗ ନେତାମାନେ ଏମାନେ ସମସ୍ତେ ମିଳିମିଶି ଏ ପ୍ରୋଜେକ୍ଟର ଯେଉଁ 340 କୋଟି ୟାକୁ ହଡ଼ପ କରିଛନ୍ତି। ନାକୁ ମାତ୍ର କାମ ହେଇଛି, ଯେଉଁ କାମ ହେଇଛି ଆପଣ ଦେଖୁଛନ୍ତି, ରାସ୍ତା ହେଇଥିଲା, ରାସ୍ତା ଦବିଗଲାଣି, ଭୁଷୁଡ଼ି ପଡ଼ୁଛି। ଏବଂ ଯେ କାହିଁକି ଭୁଷୁଡ଼ି ପଡ଼ୁଛି ନା, ସେ ରାସ୍ତାର ଯେଉଁ ତଳେ ଯେଉଁ ଚିପ୍ସ ଦିଆଯିବା କଥା, ବାଲି ଦିଆଯିବା କଥା, ସେ କଥା ହେଇନି, ଠିକ୍ ଭାବରେ କମ୍ପାକ୍ଟ କରାଯାଇନି। ସୁରେଜ ବୋର୍ଡ଼ରୁ କାମ ନେଲା L&T କମ୍ପାନୀ, ଏବଂ L&T କମ୍ପାନୀ ସେ କାମ ନିଜେ କରିବା କଥା, ତାହା ନ କରିକି ଏଠି ଶାସକ ଦଳର କଥାରେ ପ୍ରାୟ 200 ଛୋଟ ଛୋଟ ଠିକାଦାରଙ୍କୁ, ଯେଉଁମାନଙ୍କର କୌଣସି ଏକ୍ସପିରିଏନ୍ସ ନାହିଁ ଏ କାମ ବାବଦରେ, ଯେଉଁମାନେ ସମ୍ପୂର୍ଣ୍ଣ ଅନଭିଜ୍ଞ, ସେମାନଙ୍କୁ କାମ ଦେଇ ଦିଆଗଲା। ସେମାନେ ସବୁ ରାତିରେ କାମ କଲେ, ମନ ଇଚ୍ଛା କଲେ, ଏବଂ ଥୁକ୍ପାଲିସ୍ କାମ କରି ସେମାନେ ପଇସା ଉଠେଇ ନେଲେ। ସୁରେଶ ବୋର୍ଡ଼ର ଅଧିକାରୀମାନେ କେହି ଘଟଣାସ୍ଥଳକୁ ଗଲେ ନାହିଁ। ଥାର୍ଡ଼ ପାର୍ଟି ଓଡ଼ିଶା ସରକାର ସୁରେଶ ବୋର୍ଡ଼ ଯେଉଁ ଥାର୍ଡ଼ ପାର୍ଟି ମୁତୟନ କରିଥିଲେ ଯେ ସମସ୍ତ କାର୍ଯ୍ୟ ସେ ତଦାରଖ କରିବ, ଅନୁଧ୍ୟାନ କଲାପରେ ସେ ଗୋଟେ ସାର୍ଟିଫିକେଟ୍ ଦେବ କାମ ଠିକ୍ ହେଇଛି ବୋଲି, ତାପରେ ଯାଇ ପେମେଣ୍ଟ କରାଯିବ। ଯଦି ସେ କମ୍ପାନୀ ଯେଉଁ ମାନହାଟେଡ଼ କମ୍ପାନୀ ସିଙ୍ଗାପୁରର, ସିଏ ଯଦି ଠିକ୍ ଭାବରେ ପ୍ରମାଣପତ୍ର ଦେଇଥାନ୍ତା ଅନୁଧ୍ୟାନ କରି, ତେବେ ନିଶ୍ଚିତ ଭାବରେ ଆଜି ଏ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ସୁରେଶ ପ୍ରକଳ୍ପ, କାହା ସ୍ୱାର୍ଥରେ ଅଧା କାମକୁ ସମ୍ପୂର୍ଣ୍ଣ କରୁଛି ରାଉରକେଲା ମହାନଗର ନିଗମ। ପୂର୍ବରୁ ରାଉରକେଲାରେ ବିଭିନ୍ନ ଦୁର୍ନୀତିକୁ ନେଇ ଭିଜିଲାନ୍ସ ବିଭାଗରେ ଦାଖଲ ହୋଇଛି ଅନେକ FIR, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଏବେ ପୁଣି ଥରେ ସ୍ୱରେଜ ପ୍ରକଳ୍ପର 340 କୋଟିର ଦୁର୍ନୀତିର ଅଭିଯୋଗ ଆଣି କଂଗ୍ରେସ ଭିଜିଲାନ୍ସ ତଦନ୍ତ ପାଇଁ ଦାଖଲ କରିଛି FIR, କିନ୍ତୁ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଛନ୍ତି ଭିଜିଲାନ୍ସ SP। ତେବେ ଭିଜିଲାନ୍ସ SPଙ୍କ ଏମିତି ନିରବତା ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠାଇଛି ଅନେକ ପ୍ରଶ୍ନ। ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମୀର ରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ୍।